ମୁମ୍ବାଇରେ ଜାତିସଂଘ ନିରାପତ୍ତା ପରିଷଦର କୂଟନୀତିଜ୍ଞ ବୈଠକ ପ୍ରଥମ ଥର ଲାଗି ଜାତିସଂଘ ନିରାପତ୍ତା ପରିଷଦର ଆତଙ୍କବାଦ ମୁକାବିଲା କମିଟିର ବୈଠକ ମୁଖ୍ୟାଳୟ ବାହାରେ ବସିବ। ଆଜି ମୁମ୍ବାଇରେ ଓ ଆସନ୍ତାକାଲି ଦିଲ୍ଲୀରେ ବସିବ ବୈଠକ। ବିଶେଷକରି ଭାରତ ବିରୋଧରେ ପାକିସ୍ତାନର ଗୋପନ ରଣନୀତି, ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଓ ମାଦକ ଦ୍ରବ୍ୟ ଚାଲାଣ ରୋକିବା ଲାଗି ବୈଠକରେ ପଦକ୍ଷେପ ନିଆଯିବ। ଗତ 9 ମାସରେ ପାକିସ୍ତାନ ପଟୁ ଭାରତ ଭିତରକୁ 191ଟି ଡ୍ରୋନ୍ ବେଆଇନ ଭାବେ ପ୍ରବେଶ କରିଥିବା ବେଳେ ସେଥିରୁ 171ଟିକୁ ପଞ୍ଜାବ ସୀମାରେ ଚିହ୍ନଟ କରାଯାଇଥିଲା। ସେପରି 20ଟି ଡ୍ରୋନ୍ ଜମ୍ମୁ ସୀମାରେ ଠାବ କରାଯାଇଥିଲା। କେବଳ 8ଟି ଡ୍ରୋନ୍କୁ ବିଏସ୍ଏଫ୍ ପକ୍ଷରୁ ଖସାଇ ଦିଆଯାଇଥିଲା। ଏହି ବୈଠକରେ ଆତଙ୍କବାଦ ପ୍ରକ୍ରିୟାରେ ବ୍ୟବହାର ହେଉଥିବା ନୂଆ କାରିଗରୀ ସମ୍ପର୍କରେ ଆଲୋଚନା ହେବ। ବଡ଼ କଥା ହେଉଛି 26/11 ଆତଙ୍କବାଦୀ ଆକ୍ରମଣ ଘଟିଥିବା ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲରେ ପ୍ରଥମ ବୈଠକ ହେବ। ବୈଠକରେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଆତଙ୍କବାଦୀ କାର୍ଯ୍ୟକଳାପକୁ ଅର୍ଥ ଯୋଗାଣ ଏବଂ ମାନବବିହୀନ ଆକାଶଯାନ ଓ ୟୁଏଭି ସମ୍ପର୍କରେ ଆଲୋଚନା ହେବ। ଆତଙ୍କବାଦୀମାନେ ବ୍ୟବହାର କରୁଥିବା ନୂଆ ପ୍ରଯୁକ୍ତିର ସଫଳ ମୁକାବିଲା ଲାଗି ଏଥିରେ ପଦକ୍ଷେପ ନିଆଯିବ। ପରିଷଦ ସଦସ୍ୟ ତାଲିକାଭୁକ୍ତ ରାଷ୍ଟ୍ରର ପ୍ରତିନିଧି ଏହି ବୈଠକରେ ଯୋଗଦେବେ। ଏହାସହ ଆନ୍ତର୍ଜାତିକ ମାନବ ଅଧିକାର ପ୍ରସଙ୍ଗରେ ବି ବୈଠକରେ ଆଲୋଚନା ହେବ।